ନମସ୍କାର ୱେଲକମ୍ ଟୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲ ହ୍ୟାଲୋ ଫ୍ରେଣ୍ଡସ୍ ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ଵତୀ ଗଣିତ ମାନ ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ ଚାଲନ୍ତୁ ତାହେଲେ ଦେଖ ଆଜି ଆମେ ଆରମ୍ଭ କରିବା ତାହେଲେ ଦେଖ ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା ବାଇଶର ଆମେ ଦୁଇ ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ ଆଜି ଆମେ ତିନି ନମ୍ବରରୁ ଆରମ୍ଭ କରିବା ତାହେଲେ ଦେଖ ତିନି ନମ୍ବରରେ ପ୍ରଶ୍ନ ହେଉଛି କ'ଣ ସଂଖ୍ୟାରେ ଲେଖ ହେଲା ତାହେଲେ ଦେଖ ଏଠି ଅକ୍ଷରର ଲେଖା ହେଇଛି ଏଇଟା ଆମେ ସଂଖ୍ୟାରେ ଲେଖିବା ହେଲା ତାହେଲେ ଦେଖ ଏଇଠି ଲେଖା ହେଇଛି ଦେଖ ତିନିଶହ ସାତ ତା'ହେଲେ ଏଠି ଆମେ ଲେଖିବା ତିନିଶହ ସାତ ତିନିଶହ ସାତ ଏଠି ଲେଖା ହେଇଛି କେତେ ତିନିଶହ ଅଣଚାଳିଶ তাহলে এটি লেখা হচ্ছে কে তিনশ অনচাশ তাহলে লেখা তিনশো তিন অনচাশ তাপরে দেখ ছপন তাহলে এটি লিখবা তিনশো পাঁচে ছস্তর তিনশ সাতের তিন তেস্তর তাহলে তিনশ আট নবেশে খালি তিনশ লেখা তিনশ পনের পাঁচ পনেরো তিনশন তাহলে দেখো আমি তিন নম্বর কমপ্লিট কলে তারপরে দেখো চার নম্বর ଚାରି ନମ୍ବରରେ ପ୍ରଶ୍ନ ହେଉଛି କ'ଣ ଶୂନ ସ୍ଥାନ ପୂରଣ କର ଏଠି ଫାଙ୍କା ସ୍ଥାନ ଅଛି ଏଇ ଫାଙ୍କା ସ୍ଥାନରେ ଆମେ ଲେଖିବା ବା ପୂରଣ କରିବା ହେଲା ତାହେଲେ ଦେଖ ଏଠି କରେ ଲେଖା ହେଇଛି କେତେ ତିନିଶହ ବାର ତିନିଶହ ତେର ତିନିଶହ ଚଉଦ ତା'ପରେ ଫାଙ୍କା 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 ତିନିଶହ ଅଠର ହେଲା ତାହେଲେ ଦେଖ ଏଇଟା କ୍ରମ ଅନୁସାରେ ଲେଖା ହେଇଛି ତିନିଶହ ବାର ତିନିଶହ ତେର ତିନିଶହ ଚଉଦ ତାହେଲେ ଏଠି ଲେଖିବା

ଆଠ ଅଠତିରିଶ ହେଲା ତାପରେ ଦେଖ ଗ ଗରେ ଦେଖ ଏଠି ଫାଙ୍କା ଫାଙ୍କା ଅଛି ତିନିଶହ ବାବନ ତିନିଶହ ତେପନ ତିନିଶହ ଚଉବନ ତା'ପରେ ଫାଙ୍କା ଫାଙ୍କା ଖାଲି ସ୍ଥାନ ହେଲା ତାହେଲେ ତା ପୂର୍ବରେ କେତେ ହେବ ଏଇଟା କ୍ରମ ଅନୁସାରେ ଲେଖା ହେଇଛି କ'ଣ ସାନର ବଡ଼ କ୍ରମ ଅନୁସାରେ ଲେଖା ହେଇଛି ତାହେଲେ ଦେଖ ଏଠି କେତେ ହେବ ତା'ପରେ ଏଠି ବି କେତେ ହେବ ଏଠି ତାହେଲେ ଏଇଠି ଲେଖା ହେଇଛି ତିନିଶହ ବାବନ ତା ପୂର୍ବ ସଂଖ୍ୟା କେତେ

ତାପରେ ଦେଖ ପାଞ୍ଚ ନମ୍ବର ହେଲା ତାହେଲେ ଦେଖ ପାଞ୍ଚ ନମ୍ବରରେ ପ୍ରଶ୍ନ ହେଉଛି କ'ଣ ପୂର୍ବ ଓ ପର ସଂଖ୍ୟା ଲେଖ ହେଲା ତା'ହେଲେ ଦେଖ ଏଠି ସଂଖ୍ୟା ଲେଖା ହେଇଛି ତା ପୂର୍ବ ସଂଖ୍ୟା କେଉଁ ସଂଖ୍ୟା ହେବ ସେଇଟା ଆମେ ଲେଖିବା ପର ସଂଖ୍ୟା କେଉଁ ସଂଖ୍ୟା ହେବ ସେଇଟା ଆମେ ଲେଖିବା ହେଲା ତାହେଲେ ଦେଖ ଏଠି ଲେଖା ହେଇଛି କେତେ ତିନିଶହ ପଚିଶ ତା ପୂର୍ବରେ କେଉଁ ସଂଖ୍ୟା ହେବ ତିନିଶହ ଚବିଶ ତା'ହେଲେ ଏଠି ଲେଖିବା তিনিশবিশ তাৰপৰা পঁচিছ হল সংখ্যা তিনিশ ছবিশ তিনিশ দুশ ছবিছি লেখা হৈছি কেতে তিনিশ নৰে আঠ অথান হ'ল ত'লে দেখ্য়া কেতিয়া হ'ব তিনিশ নৰে ন অন তিনিশ নৰে ন অন তিনিশ অথানবে ৰ পূৰ্ব সংখ্যা কেতিয়া হ'ব সতানবে তিনিশ সতানবে

ତାହେଲେ ଦେଖ ଆମେ ପାଞ୍ଚ ନମ୍ବରକୁ କମ୍ପ୍ଲିଟ କଲେ ତାପରେ ଦେଖ ଛଅ ନମ୍ବର ହେଲା ତାହେଲେ ଦେଖ ଛଅ ନମ୍ବରରେ ପ୍ରଶ୍ନ ହେଉଛି କ'ଣ ମଝି ସଂଖ୍ୟା ଲେଖ ହେଲା ତା'ହେଲେ ଦେଖ ଏଠି ସଂଖ୍ୟା ଲେଖା ହେଇଛି ଦୁଇଟା ସଂଖ୍ୟା ଏଇଟା ଗୋଟେ ସଂଖ୍ୟା ଏଇଟା ଗୋଟେ ସଂଖ୍ୟା ତା ମଝି ସଂଖ୍ୟା କେଉଁଟା ହେବ ସେଇଟା ଆମେ ଲେଖିବା ହେଲା ତା'ହେଲେ ଦେଖ ଏଇଠି ଲେଖା ହେଇଛି ସତୁରି ଏଠି ହେଉଛି ବାଷ ଏଠି ଲେଖା ହେଇଛି ତିନିଶହ ସତୁରି ତିନିଶହ ବାସ୍ତରି ତାହେଲେ ମଝି ସଂଖ୍ୟା କେତେ ହେବ

ହେଲା ତାହେଲେ ଦେଖ ଏଠି ପ୍ରଥମରେ ବଡ଼ ପରେ ସାନ ହେଲା ତା'ହେଲେ ଏଠି କେଉଁ ସଂଖ୍ୟା ହେବ ତା'ହେଲେ ଏଇଟା ବଡ଼ର ସାନ କ୍ରମରେ ଲେଖା ହେଇଛି ତା'ହେଲେ ଏଠି ଅଶୀ ତା'ପରେ ତିନିଶହ ଏକାଅଶୀ ତାପରେ ତିନିଶହ ବୟାଅଶୀ ହେଲା ତା'ହେଲେ ଏଠି ଲେଖିବା ତିନିଶହ ଏକାଅଶୀ ହେଲା ତାପରେ ଦେଖ ସାତ ନମ୍ବର ସାତ ନମ୍ବରରେ ଦେଖ ପ୍ରଶ୍ନ ହେଉଛି କ'ଣ ବିସ୍ତାରିତ ରୂପରେ ଲେଖ এটাকে আমি বিস্তারিত রূপে লেখা হলো তাহলে দেখ প্রথমটা করাছি এটি লেখা হইচে তিনশো পঁয়চাশ তাহলে একক ঘরে পাঁচ দশক ঘরে চার আশক ঘরে তিন এটাকে বিস্তারিত করে এমি লেখি এটা আমি লেখা তাহলে দেখ এটি লেখা হইচি গরে তিনশ আঠের নবে হল তাহলে দেখ এটাকে আমি বিস্তার করে যদি লেখা তিন হচ্ছে শতক ঘরে আছে

সাত দশ বা সতুৰি যুক্ত আঠ হ'ল চৰ লেখ এতিয়া লেখা হ'ল কেতিয়া তিনিশ তিৰিছ তহ'লে দেখ এই তিনিশ যুক্ত তিৰিছ যুক্ত দেখ আমি কত নম্বৰ কু কমপ্লিট কলে ত' দেখ আশা কৰোঁ আপোন মান ভিডিঅ'টি ভাল লাগি থাকে দেখ ভিডিঅ' যদি ভাল লাগি থাকে লাইক কৰিবয়াৰ কৰিব चैनल को सब्सक्राइब करने को जमार भूलना